ଝାରସୁଗୁଡ଼ା ଜିଲ୍ଲା ଲୈକରା ଜୋନ୍ ଏକରେ ବିଜେଡ଼ିର ଗୁଣ୍ଡାଗିରି। କେତେବେଲେ ବିଜେପି ପ୍ରାର୍ଥୀଙ୍କେ ଟଙ୍କା ଜୋର୍ନେ ଘିନ୍ବାକେ ଚେଷ୍ଟା କରୁଛେ ତ ଆର୍ କେତେବେଲେ ବଲ୍ ଖଟେଇ କରି ନେବାକେ ହେଉଛେ, ଏନ୍ତା ଅଭିଯୋଗ କରିଛନ୍ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସବ୍ୟାସିନୀ ପ୍ରଧାନ। ନିର୍ବାଚନୀ ପ୍ରଚାରରେ ଯାଉଥିବା ବେଳେ ବିରୋଧୀ ଦଳର ସମର୍ଥକଙ୍କର ଗାଡ଼ିକେ ଅଟକି କରି ନିର୍ବାଚନୀ ପ୍ରଚାରକେ ବାଧା ସୃଷ୍ଟି କରିବା ସାଙ୍ଗେ ଚେଷ୍ଟା କରୁଥିଲେ ବୋଲି ଅଭିଯୋଗ କରିଛନ୍ ବିଜେପି ପ୍ରାର୍ଥିନୀ। ଜୋନ୍ ଏକ ନମ୍ବର ଜାତୀୟ ଭାରତୀୟ ଜନତା ପାର୍ଟିକେ ସମର୍ଥନ ମିଳୁଛେ, ହେଥିର୍ଲାଗି ବିରୋଧୀ ନିଜର ଗୁଣ୍ଡା ଲଗେଇକରି ବିଜେପି ପ୍ରାର୍ଥୀଙ୍କେ ଡରାବାକେ ଚେଷ୍ଟା କରୁଛେ ବୋଲି ଅଭିଯୋଗ କରିଛନ୍ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ। ସମ୍ପନ୍ନ ପରାଜୟ ଜାଣିପାରି ବିଜୁ ଜନତା ଦଳ ଗୁଣ୍ଡାରାଜ ବଳରେ, ବାହୁବଳ ବଳରେ ନିର୍ବାଚନ ଜିତିବା ପାଇଁ, ଅବାଧ ଭାବରେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛି, ଯାହାର ପ୍ରତିଫଳନ କାଲି ହୋଇଛି। ଗତକାଲି ଆମେ ଯେତେବେଳେ ଲୟକରାଜ ଜୋନ୍ ୱାନ୍ର ସବ୍ୟାସିନୀ ପ୍ରଧାନଙ୍କ ସାଙ୍ଗରେ ପ୍ରଚାର କରୁଥିଲୁ, ବାବୁଚିପିଢ଼ି ପଞ୍ଚାୟତ ଅନ୍ତର୍ଗତ ବାରଗାଡ଼ ଗ୍ରାମରେ ବିଜୁ ଜନତା ଦଳର କର୍ମୀ ଗୁଣ୍ଡାମାନେ ଆସିକି ଆମକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଧନ୍ୟବାଦ ଦେବି ସେ ଗ୍ରାମବାସୀ ବାହାରିକି ତାଙ୍କୁ ପ୍ରତିବାଦ କରିଥିଲେ ଯେ ତୁମେ କାହିଁ ଅଟକାଉଛ, ବିଜେପିର ଗାଡ଼ି କାହିଁ ଅଟକାଉଛ ତୁମେ କହିକି, ସେ ତ ଆମ ପାଖକୁ ଆସିଥିଲେ, ତୁମେ କାହିଁ ଅଟକାଉଛ। ତା ପରବର୍ତ୍ତୀ ସମୟରେ ଆମେ ପୋଲିସ ପ୍ରଶାସନକୁ ଜଣାଇଥିଲୁ, ପୋଲିସ ମଧ୍ୟ ସେଠିକି ପହଞ୍ଚିଥିଲା, କିନ୍ତୁ ତାପରେ ଆହୁରି ଗୋଟେ ଗ୍ରାମକୁ ଯେତେବେଳେ ଯାଇଥିଲୁ ସେଠି ମଧ୍ୟ ସେମାନେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ।